ଖରାବେଳିଆ ଗାଁ ଭୋଜି ପୁରା ଜମିଲା ଆଉ ରତିକାନ୍ତ ଆମର ଖାଇ ଚାଲିଲା। ସକାଳ 5ଟାରୁ ଟିକେ ଶୋଇକି ଉଠିକି ରାସ୍ତାଘାଟରେ ଚଲାଚଲି କରୁଥିବା ବେଳେ ଦେଖିବା ପାଇଁ ପାଇଲୁ କଣ ଗତକାଲି ରାତିରେ ସତରେ ଆମେ ଏତେ ବାଣ ଫୁଟେଇ ଦେଇଛୁ। ଭାବିଲେ ତ ଦୁଃଖ ଲାଗୁଛି, ହେଲେ କଣ କରିବା, ବର୍ଷକୁ ଥରେ ତ। ଆଉ ଛାଡ, କାଳି ବିଲେଇକୁ ଆମର ସକାଳୁ ସକାଳୁ ଦେଖି ବୋଉ ତିଆରି କରିଥିବା ନାଲି ଚାହା ଓ ରୁଟିକୁ ଜଳଖିଆରେ କିଛି ଖାଇଦେଇ ଆମେ ବାହାରି ପଡିଲୁ କାମରେ। ଉଦୁ ଉଦିଆ ଖରାରେ ଘରକୁ ଫେରି ଏପଟେ ବୋଉ ଆମର ଝୁଡଙ୍ଗ ଛୁଇଁ ଆଳୁ ଭାଜିବାକୁ ଯାଉଥିବାର ଦେଖି ଆମେ ଗୋଟେ ଖାସ୍ତା ଗଜା ଖାଇଥିଲୁ। ଦିନ 2ଟା ବେଳେ ରତିକାନ୍ତ ସହ ସାଙ୍ଗ ହୋଇ ସେପଟ ଗାଁରେ ହେଉଥିବା ଗୋଟେ ଭୋଜି ଖାଇବା ପାଇଁ ଚାଲିଲୁ। ତାପରେ ସେଠାରେ ପହଞ୍ଚି କିଛି ସମୟ ଅପେକ୍ଷା କରି ବସିଲୁ। ହଁ, ଖରାବେଳିଆ ତ ଟିକେ ଲୋକଙ୍କ ଭିଡ ଲାଗି ରହିବ। ଆଉ ପଟ କିନା ରୋଲିଂ ପେପର ପଡି ପତ୍ର ପାଣି ଆସିଗଲା। ତାପରେ ଭାତ, ତା ସାଙ୍ଗକୁ ଡାଲମା, ଖଟା, ପୋଟଳ ରସା, ପରିବା ଭଜା ଆଉ କୁନି ପାମ୍ପଡ। ଖାଇବା ବର୍ତ୍ତମାନ ପୁରା ଏବେ ରେଡି। କଣ ରତିକାନ୍ତ, ଖୁସି ତ? ଚାଲ ମସ୍ତ ଭୋଜିଟେ ଖାଇ ଶେଷରେ କ୍ଷୀରି ବି ଖାଇ ସାଙ୍ଗ ହୋଇ ଏବେ ସବୁ ଘରକୁ ଫେରିଲୁ।